ମଣିଷ ଜନ୍ମ ତା ଇଚ୍ଛାରେ ହୁଏନି କି ତାର ମୃତ୍ୟୁ ମଧ୍ୟ ତା ଇଚ୍ଛାରେ ହୁଏନି। ହେଲେ ମଝିରେ ଏହିସବୁ ଘଟଣା ଘଟୁଛି, ସେଗୁଡ଼ିକ କାହା ଇଚ୍ଛାରେ ହେଉଛି? ଗାଡ଼ି ଆକ୍ସିଡେଣ୍ଟ ହେଇ ଗୋଡ଼ ଭାଙ୍ଗିଗଲା, ପାଠରେ ପଇସା ଗଲା, ଚାକିରି ମିଳୁନି, ଏସବୁ କାହା ଇଚ୍ଛାରେ ହେଉଛି? ଏସବୁ ତା ଇଚ୍ଛାରେ ହେଉଛି। ଆପଣଙ୍କର ଆଉ ତା ଭିତରେ ଥିବା ସବୁ ଘଟଣା ପୂର୍ବରୁ ନିର୍ଦ୍ଧାରିତ ହୋଇସାରିଛି। ରାତି ଅନିଦ୍ରା ହେଇ ଭବିଷ୍ୟତର ଚିନ୍ତା କରି ନିଜ ମୁଣ୍ଡ ଖରାପ କରିବା ଛଡ଼ା ଆଉ କିଛି ହୋଇନଥାଏ। ବାପାଙ୍କର ସ୍ୱାସ୍ଥ୍ୟ, ମାଆଙ୍କର ଔଷଧ, ଭଉଣୀର ବାହାଘର ଚିନ୍ତା, ଏସବୁ ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକତା ହିଁ ନାହିଁ। ଏସବୁ ଚିନ୍ତା ସେ ପୂର୍ବରୁ କରିସାରିଛି। ତାକୁ ଜଣାଅଛି ଆପଣଙ୍କ ଦ୍ୱାରା ଏହି ଚାରିଟି କାମ କେମିତି କରାଇବାର ଅଛି। ଯାହା ପ୍ଲାନ୍ କରିବା କଥା କରିନିଅନ୍ତୁ। ଆପଣଙ୍କର ପ୍ଲାନ୍ କେବେ ପୂର୍ବରୁ ଚାଲିଛି ନା ଆଗକୁ ଚାଲିବ। କାଲି ଜୀବନ ଯିବାର ଥିଲେ ଗୋଟେ ସେକେଣ୍ଡରେ ଚାଲିଯିବ। ତେଣୁ ଅଧିକ ଟେନସନ୍ ନେଇ କିଛି ଲାଭ ନାହିଁ। ଜୀବନ ଯେମିତି ଚାଲିଛି, ଚାଲିବାକୁ ଦିଅନ୍ତୁ। ମୁଁ କରେ ହରିଙ୍କର ଚିନ୍ତା, ହରି କରିବେ ମୋ ଚିନ୍ତା। ଏହି ପ୍ରିନ୍ସିପଲକୁ ଫଲୋ କରନ୍ତୁ, ନିହାତି ସୁଖୀରେ ରହିବେ।